ରେ ଯେଉଁ ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ପ୍ରାୟତଃ ଯେଉଁମାନେ ଦେଇଥିବେ, ଏକ୍ଜାମ୍ ଦେଇଥିବେ, ତ ସେମାନେ ପ୍ରାୟତଃ ଜାଣିଥିବେ। ସେମାନେ ଯଦି ଜାଣିନାହାନ୍ତି, ଜାଣନ୍ତୁ। ବର୍ତ୍ତମାନ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏହା ଯେ ଯେଉଁ ଆମର ନିଯୁକ୍ତି କମିଟି ଯେଉଁ ଅଛନ୍ତି, ତ ସେମାନଙ୍କ ଦୃଷ୍ଟିରେ ଗୋଟେ ଜିନିଷ ପଡ଼ିଛି ଏହା ଯେ ଯେଉଁ ପିଲାମାନେ ଯେଉଁ ପୋଷ୍ଟରେ ଆବେଦନ କରିଛନ୍ତି, ତେବେ ସେମାନଙ୍କର ଏକ୍ସପିରିଏନ୍ସ ମାନେ ଦର୍ଶାଇକି ସେମାନଙ୍କର ଏକ୍ସପିରିଏନ୍ସ କିଛି ସାର୍ଟିଫିକେଟ୍ ଦେଇନାହାନ୍ତି। ତେଣୁ କରିକି ତ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ଦରକାର। ଆଉ ଏଇ ଯେଉଁ ଜିନିଷଟାକୁ ଦୃଷ୍ଟି ଗୋଚର ହେଇଛି, ତେଣୁକରି ଏସବୁ ଜିନିଷ ପାଇଁ ବର୍ତ୍ତମାନ ନୋଟିସ୍ କାଢ଼ିଛି ଆମର ଗଞ୍ଜାମ ପୋଲିସ। ତେଣୁ କରିକି ସେଇ ପ୍ରାର୍ଥୀମାନଙ୍କୁ କୁହାଯାଇଛି ଏହା ଯେ କି ଆପଣମାନଙ୍କର ଯେଉଁ ଏକ୍ସପିରିଏନ୍ସ ଆପଣମାନେ ଲେଖିଛନ୍ତି, ତ ସେଇ ଏକ୍ସପିରିଏନ୍ସ ଅନୁସାରେ ଆପଣ ଏଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ଦେଇନାହାନ୍ତି। ତ ଏଥିପାଇଁ ତ ପୁନର୍ବାର ଆପଣମାନଙ୍କୁ ସମୟ ଦିଆଯାଉଛି, ଯଥାଶୀଘ୍ର ଏଇ ଜିନିଷଟାକୁ ଦାଖଲ କରନ୍ତୁ। ବାକି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆଉ ଏଇ ନୋଟିସ୍ରେ ସବୁ ଅଛି, ମୁଁ ଆପଣଙ୍କୁ ପଢ଼େଇକି ଶୁଣାଉଛି, ଆପଣମାନେ ଜାଣନ୍ତୁ ପାରୁଛନ୍ତି। ଗୃହରକ୍ଷୀ ନିଯୁକ୍ତି ସମ୍ପର୍କରେ ସୂଚନା। ନିଯୁକ୍ତି କମିଟି ଦୃଷ୍ଟିଗୋଚର ହୋଇଛି ଯେ କିଛି ପ୍ରାର୍ଥୀଙ୍କ ଥାନା ପ୍ରାପ୍ତ ଆବେଦନ ଫର୍ମ ବିରୁଦ୍ଧରେ ଜାରି କରାଯାଇଥିବା ସ୍ୱୀକୃତି କପିର ଉଲ୍ଲେଖ କରାଯାଇଥିବା ଦକ୍ଷତା ଶୃଙ୍ଖଳା ସେମାନଙ୍କର ଆବେଦନ ଫର୍ମରେ ଉଲ୍ଲେଖ କରାଯାଇଥିବା ଦକ୍ଷତା ଶୃଙ୍ଖଳା ଠାରୁ ଭିନ୍ନ ଅଟେ। ମାନେ କିଛି ଥାନାର ଏଇଟା ଦୃଷ୍ଟିଗୋଚର ହେଇଛି ଯେ ଯେଉଁମାନେ ଯେଉଁ ଫର୍ମଟା ସେମାନେ ଭରିଛନ୍ତି, ତାଙ୍କର ଯେଉଁ ମାନେ କ'ଣ ପୋଷ୍ଟକୁ ସେମାନେ ଲେଖିଛନ୍ତି, ତାଙ୍କ ପୋଷ୍ଟ ଅନୁସାରେ ସିଏ ଅଲଗା ତାଙ୍କର ହେଇଛି, ଭିନ୍ନ ଅଛି। ତେଣୁ ନିଯୁକ୍ତି କମିଟି ନିଷ୍ପତ୍ତି ନେଇଛନ୍ତି ଯେ 7/9/2025 ତାରିଖ ରବିବାର ଦିନ ପ୍ରଥମ ପର୍ଯ୍ୟାୟରେ OMR GK ପରୀକ୍ଷା ଦେଇଥିବା ସମସ୍ତ ପ୍ରାର୍ଥୀଙ୍କୁ 7 ଦିନ ମଧ୍ୟରେ, ଅର୍ଥାତ 21/9/2025 ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କ ଥାନା କିମ୍ବା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଛତ୍ରପୁର ଏକ ପତ୍ର ଦାଖଲ କରି ସେମାନଙ୍କର ଦକ୍ଷତା ଶୃଙ୍ଖଳା ସ୍ପଷ୍ଟ କରିବାକୁ ସୁଯୋଗ ଦିଆଯିବ। ଅଭିଯୋଗର ଯୋଗ୍ୟତା ଆଧାରରେ ପ୍ରାର୍ଥୀମାନଙ୍କର ଅଭିଯୋଗ ସମାଧାନ କରାଯିବ। ଯେଉଁ ପ୍ରାର୍ଥୀମାନେ ବିଜ୍ଞାପନରେ ନିର୍ଦ୍ଦିଷ୍ଟ କୌଣସି ଦକ୍ଷତା ସାଧାରଣ ଡ୍ୟୁଟି କିମ୍ବା ସାମୁଦ୍ରିକ ଗୃହରକ୍ଷୀ ବ୍ୟତୀତ ଉଲ୍ଲେଖ କରିଛନ୍ତି, ଯଦି ସେମାନେ ପୂର୍ବରୁ 1 ବର୍ଷର ଅଭିଜ୍ଞତା ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ସେମାନଙ୍କର 1 ବର୍ଷର ଅଭିଜ୍ଞତା ପ୍ରମାଣପତ୍ର ଦାଖଲ କରିବେ। ପ୍ରାର୍ଥୀମାନେ ଅଭିଯୋଗ ପତ୍ରରେ ସେମାନଙ୍କର ଯୋଗାଯୋଗ ନମ୍ବର ଏବଂ ରୋଲ୍ ନମ୍ବର ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ। 14/9/2025 ତାରିଖ ଛତ୍ରପୁର ରିଜର୍ଭ ପୋଲିସ ପ୍ୟାରେଡ଼ ଗ୍ରାଉଣ୍ଡରେ ଶାରୀରିକ ମାପ ପରୀକ୍ଷା ସମୟରେ ଯେଉଁ ପ୍ରାର୍ଥୀମାନେ ଉଚ୍ଚତା ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ସେମାନେ ସେମାନଙ୍କର ଦକ୍ଷତା ଇତ୍ୟାଦି ସମ୍ପର୍କରେ ନୂତନ ଅଭିଯୋଗ ପତ୍ର ଦାଖଲ କରିବାକୁ ଯୋଗ୍ୟ ନୁହନ୍ତି। ପରୀକ୍ଷା ସମ୍ବନ୍ଧରେ ପରବର୍ତ୍ତୀ ସୂଚନା ସମସ୍ତ ପ୍ରାର୍ଥୀମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଆପଣ ସମସ୍ତେ ବୁଝିଲେ, ଏଇଟା ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର, ବୁଝିପାରିଲେ? ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଏଇ ଜିନିଷଟା କରିବାକୁ ପଡ଼ିବ ଏଇ ସମୟ ଭିତରେ, ଏଇ ଟାଇମ୍ ଭିତରେ, ଠିକ୍ ଅଛି?